ଜିତିଲା ଭାରତ ଓ ନେଦରଲ୍ୟାଣ୍ଡ ବିଭାଗରେ ଚାଲିଥିବା T20 ୱାର୍ଲ୍ଡ କପ୍ ମ୍ୟାଚ୍ରେ ଭାରତ ନେଦରଲ୍ୟାଣ୍ଡକୁ 56 ରନ୍ରେ ପରାଜିତ କରିଛି। ଟସ୍ ଜିତି ପ୍ରଥମେ ଭାରତ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏକ ବଡ଼ ସ୍କୋର ଲକ୍ଷ୍ୟରେ ପ୍ରଥମେ ଦୁଇ ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲ ପଡ଼ିଆକୁ ଓହ୍ଲାଇଥିଲେ, କିନ୍ତୁ କେଏଲ୍ ରାହୁଲ 12ଟି ବଲ୍ରେ 9 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ଆସିଥିଲେ ଦ କିଙ୍ଗ ବିରାଟ କୋହଲି। ଦୁଇ ଜଣଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା ଅର୍ଦ୍ଧଶତକ କରିଥିଲେ ଓ ଅର୍ଦ୍ଧଶତକ କରିବାର ଠିକ୍ ପରେ ସେ ଆଉଟ୍ ହୋଇଥିଲେ। ତାପରେ ଆସିଥିଲେ ସୂର୍ଯ୍ୟକୁମାର ଯାଦବ ଓ ବିରାଟ କୋହଲିଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ 25ଟି ବଲ୍ରେ ଦ୍ରୁତଗତିରେ 51 ରନ୍ ସଂଗ୍ରହ କରିଥିଲେ ଓ ବିରାଟ କୋହଲି 44 ବଲ୍ରେ 62 ରନ୍ ସଂଗ୍ରହ କରିଥିଲେ। ଦୁହେଁ ଅପରାଜିତ ରହିଥିଲେ ଓ ଭାରତ ପ୍ରଥମ ଇନିଂସରେ 20 ଓଭରରେ 179 ରନ୍ ସଂଗ୍ରହ କରିଥିଲା। ତାପରେ ଦ୍ୱିତୀୟ ଇନିଂସରେ ନେଦରଲ୍ୟାଣ୍ଡ ବ୍ୟାଟିଂ କରିବାକୁ ଆସିଥିଲା, କିନ୍ତୁ ଭାରତୀୟ ବୋଲରମାନେ ତାଙ୍କୁ କୌଣସି ଚାନ୍ସ ଦେଇନଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ପ୍ରଥମ 2 ଓଭର ତାଙ୍କର ସ୍ପେଲ୍ ମେଡେନ୍ ନେଇଥିଲେ। ଭାରତର ଅର୍ଶଦୀପ ସିଂ 2ଟି, ଅକ୍ଷର ପଟେଲ 2ଟି, ଭୁବନେଶ୍ୱର କୁମାର 2ଟି, ସାମି 1 ଓ ଅଶ୍ୱିନୀ 2ଟି ୱିକେଟ୍ ନେଇଥିଲେ ଓ ନେଦରଲ୍ୟାଣ୍ଡ 20 ଓଭରରେ 123 ରନ୍ କରି 9ଟି ୱିକେଟ୍ ହରାଇଥିଲା ଓ ଭାରତ 56 ରନ୍ରେ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା। ପଏଣ୍ଟ ଟେବୁଲରେ ଭାରତ ପୁଣି ଶୀର୍ଷରେ ପହଞ୍ଚିଯାଇଛି। ଭାରତର ପରବର୍ତ୍ତୀ ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଅଛି।